ଶିବ ଆସିକିରି ଯେତେବେଳେ ପ୍ରତିକ୍ରିୟା କରସନ୍, ଇ ସମୟରେ ବ୍ରହ୍ମା ବିଷ୍ଣୁ କଥା ଜାଣି ପାରସନ୍, ଆଜ୍ଞା ମା କେ ନିନ୍ଦା କରସନ୍, ମା ହେଇକିରି ପୁଅ ସାଙ୍ଗେ ପ୍ରତିକ୍ରିୟା କରିଛୁ, ଯେତେବେଳେ ନିନ୍ଦା କରସନ୍ ଇ ସମୟରେ ଆଜ୍ଞା ବ୍ରହ୍ମା ଏବଂ ବିଷ୍ଣୁଙ୍କୁ କିଏ ଆଦିମାତା ଆଜ୍ଞା ଅଭିଶାପ ଦେସନ୍, ନିଜର ପୁଅ କେ ଆଚ୍ଛା କାଁ ବୋଲିକିରି କାଁ ବୋଲି ଆଦିମାତାଙ୍କର ବିଷ୍ଣୁ ଅନେକ ବତାରେ ଖରାପୃଷ୍ଠରେ ବାବୁ ଆଚ୍ଛା କଳିରେ କେନ ବତା କେନ୍ଦା କଳିରେ ଗରାଙ୍ଗ ନିନ୍ଦା କରୁଛୁ ତୋର ମା କେ, ସେ ଜନି ଜନ୍ମ ଲାଭ ସହସ୍ରବାର ଜନ୍ମ ହେବୁ, ଇଣ୍ଡିଆରେ ଗୋଟେ ଜାଗାରେ ବ୍ରହ୍ମା ପୂଜା ପାଇସନ୍, ରାଜସ୍ଥାନରେ ତାଙ୍କର ଗୋଟେ ନ ଏକ ମାସ ସେ କଥା ଛାଡ଼ି ଯାଉ, ହେଙ୍କର ପ୍ରଶ୍ନ ଥିଲା ବୋଲି ମୁଁ କହିଦେଲି, ଆଉ ଗୋଟେ କାହା ପ୍ରଶ୍ନ ଦେଇଥିଲେ ମୋର ମୁନାନୀ ପ୍ରଶ୍ନ ଗୋଟେ ପିରିୟଡ୍ ଫୁଲମାଲା କଥା କହୁଥିଲି, ସବୁ କହିବା ପତ୍ର ପତ୍ର ସବୁ ହେବା ବାବାଙ୍କର ନାଁରେ ହେଇଥିବ, ବ୍ରହ୍ମା ବିଷ୍ଣୁ ଶିବ କେ ତିନିଟା କା ଆଜ୍ଞା ତିନି ଭାଇ କେ ତିନିଟା ଭାଗ ଦେଲେ ଦେଲେ କିଏ କେନ୍ କେନ୍ ଭାଗ ନେବ, ତିନି ଜଣ କେ ତିନି ଭାଗ ଦେଲେ ଦେଲେ ସଂହାର କର୍ତ୍ତା, ବିଷ୍ଣୁ ହେଲେ ଆଜ୍ଞା ପାଳନ କର୍ତ୍ତା ପାଳନ କର୍ତ୍ତା, ବ୍ରହ୍ମା ହେଲେ ଆଜ୍ଞା ସୃଷ୍ଟି କର୍ତ୍ତା, ସୃଷ୍ଟି କରି ଚାଲିଲେ ଚାଲିଲେ ଯେତେବେଳେ ଜୀବ ଜଗତ କେ ସୃଷ୍ଟି କରିଦେଇଛନ୍, ବ୍ରହ୍ମାଙ୍କର ହେତ୍କି ହିଁ ନ ଆଜ୍ଞା ସୃଷ୍ଟିକେ ରହିବାର ଲାଗି ହେଲେ ଆଚ୍ଛା ରହିବାର ଲାଗି ହେଲେ କିଛି ଘର ଗୁଟେ ଦରକାର ଦରକାର, କିଛି ଗୋଟେ ଆଜ୍ଞା ଟାଙ୍ଗିଆ ଗୋଟେ ଦରକାର କାଠ ଗୋଟେ କାଟିବି ବୋଲିକିରି କେତେ ଜିନିଷ ଲାଗୁଛେ ଲାଗୁଛେ, ଯୋଗେଇ ପାରବା ଆଜ୍ଞା ଇଏ ପ୍ରକୃତରେ ବିଶ୍ୱକର୍ମା ଯୋଗେଇ ପାରବେ, ସେ ତାଙ୍କର ମନରୁ ଧ୍ୟାନରୁ ତାଙ୍କର ମାନସ ପୁତ୍ର ରୂପେ କାହାକୁ ବିଶ୍ୱକର୍ମାଙ୍କୁ ଜାତ କଲେ ପୁତ୍ର ରୂପେ ବ୍ରହ୍ମା ଜାତ କଲେ, ଯେତେବେଳେ ଆଜ୍ଞା ଜାତ କରିଛନ୍ ବିଶ୍ୱକର୍ମା ଦିନେ କାହାଙ୍କ ପାଖକୁ ଯାଇଛନ୍ ବାବୁ, ଆଚ୍ଛା ତାଙ୍କର ପାଖେ ଯାଇଛନ୍, ତାଙ୍କ ଯେତେବେଳେ ଶିବୁଛନ୍ ବାବୁ ଏ ସମୟରେ ଆଚ୍ଛା ତୋର ସଙ୍ଗେ ମୁଁ ରତିକ୍ରିୟା କରିବି ବୋଲଛ, ଆଚ୍ଛା ଆଚ୍ଛା ଆଜ୍ଞା ଏଇ ସମୟରେ
ଗୁରୁଦାସୀ ଅନେକ ବୁଝେଇ ଦେଉ ତାହାକୁ ବିଶ୍ୱକର୍ମାଙ୍କୁ ସେ କାଁ ବୋଲିକିରି କାଁ ବୋଲି ହେ ବିଶ୍ୱକର୍ମା ହେ ବିଶ୍ୱକର୍ମା ପ୍ରଭୁ ତମର ଗୁରୁ କିଏ କିଏ କାମଦେବ କାମଦେବଙ୍କ ଠାରେ ଆଜି ମୋର ମନ ଲଗେଇଛେ ମୁଁ ଏଖାନ ସ୍ନାହାଣ ସରିକିରି କାମଦେବ ଠାନକେ ଯିବି ଯିବି ଯେହେତୁ କାମଦେବ ଠାନକେ ଯିବି ତମର ଗୁରୁ ନିକେ ତମର ଗୁରୁ ମା ହେଲି ବର୍ତ୍ତମାନ ମୁଁ ତମ ସହିତ ପ୍ରତିକ୍ରିୟା କରିପାରିବି ନାହିଁ ବିଶ୍ୱକର୍ମା ବି ଅଭିଶାପ ଦେଶ ଟପିକ ଭାଇ ଗୋଟେ ଦେମା ଖାଲି।